ଜୀବନର ଦୁଚକିରେ ବୃଦ୍ଧ ଦମ୍ପତି ଅସହାୟ ବୃଦ୍ଧ ବୃଦ୍ଧଙ୍କୁ ଥଇଥାନ କରିବା ପାଇଁ ସରକାର ଅନେକ ଯୋଜନା କରିବା ସହ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ସରକାରୀ ଯୋଜନାରୁ ବଞ୍ଚିତ ରହି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ହଳଦୀପାଳ ଗ୍ରାମର ସୁରେଶ ବେହେରା ସ୍ତ୍ରୀ ମାଳତୀ ବେହେରା ଓ ବିଛେନ୍ଦ୍ର ବେହେରା ସ୍ତ୍ରୀ ଆଲାଦି ବେହେରା ନିଜ ଘରେ ନଥିବାରୁ ଦେବେନ୍ଦ୍ର ବେହେରାଙ୍କ ଓଳି ତଳେ ଆଶ୍ରୟ ନେଉଛନ୍ତି ଏହି ବୃଦ୍ଧ ଦମ୍ପତି। କଣ ଅସୁବିଧା ଅଛି ଏଇ ଘର ପାଇଁ? କ'ଣ ହେଇଛି ଘରୁ କେମିତି କହୁଛନ୍ତି? କେତେ କଷ୍ଟ କହୁଛନ୍ତି? ଖାଇବା ବୋଇବା ଶୋଇବା କେମିତି କ'ଣ କରୁଛନ୍ତି? ଝଡ଼ ତୋଫାନ ଘର ନାହିଁ ବୋଲି ପୂର୍ବରୁ ଜଣାଇଥିଲେ ସରପଞ୍ଚ କହିଥିଲେ। କ'ଣ କହିଲେ ସରପଞ୍ଚ? ଫର୍ମ ତିନି ଚାରିଶହ ଦେବି କରିବା ସବୁ ନା ଦେଉନାହାନ୍ତି। ଏ ନେଇ ଆପଣଙ୍କ ଯେଉଁ ଅଛନ୍ତି ପିଓ ବା ବିଡ଼ିଓଙ୍କୁ ଦେଖା କରିଛନ୍ତି କି? ବିଡ଼ିଓ ପାଖକୁ ଯାଇନି, କେବଳ ସରପଞ୍ଚକୁ ଦେଇଥିଲେ। ଆମ ମାଧ୍ୟମରେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ? ସରକାରଙ୍କୁ କ'ଣ ଦାବି ରଖିବେ ଏଇ ଘରଟା ଖୋଜିବା? ଏଠି କେତେ ଜଣ କହୁଛନ୍ତି ଘରଟା? ଏଠି ଆମେ ଦୁଇ ଜଣ ବୁଢ଼ୀ ଆଉ ଝିଅ ଝିଅ ଯାଇରେ ଆମେ ଏଠି ସେଠି ଥୁଏ ଝିଅ କେଠି ଥୁ। କ'ଣ ଅସୁବିଧା କହିଛି? ଆମର ଘର ନାହିଁ କେମିତି କହୁଛନ୍ତି? କେତେ ଅସୁବିଧାରେ ଆମେ ରହିଛି ସରକାର ତ ବୁଝୁନାହାନ୍ତି କିଛି। ଆଉ ପଞ୍ଚାୟତରେ ଇଏ ପକାଇଲି ଫର୍ମ ପକାଇଲି ତିନିଥର, ଆଉ ଥରେ ପକାଇଲି ତିନିଥର, ତେବେ ବି ଆସୁନି କିଛି ନାହିଁ। ଆଉ ତାହେଲେ ଆମେ ଆଉ କିସ କରିବା? ବିଡ଼ିଓ ପାଖକୁ ଗଲି ପଞ୍ଚାୟତକୁ ଗଲି ଦୁନିଆ ଗୋଟା ହେଲେ ତେବେ ବି ଆମର ଘର ନାହିଁ। କେମିତି କହୁଛନ୍ତି? ଏମିତି ଅସୁବିଧାରେ ଆମେ ରହିଛି, ଝିଅ ଝିଅ ଆସୁଛନ୍, ତାଙ୍କର ଅସୁବିଧା ଆମର ଅସୁବିଧା। ନା ନା ଲୋକ ଘରେ ନାହିଁ, ସେଇ ମୋର ଦେଉର ଘରେ ରହା ହେଉଛି। ସେମାନେ ଇଏରେ ଖୁସିରେ ସେମାନେ ଛାଡ଼ି ଦେଇଛନ୍, ତୁମେ କାହିଁକିନା ପଇସା ପତ୍ର ତୁମର ହାତରେ ନାହିଁ, ତୁମେ ଘର କରିପାରିବନି, ତାହେଲେ ତୁମେ ଏଇଠି ରୁହ। କେତେ ରୁମ୍ ଅଛି? ଗୋଟେ ରୁମ୍ ଅଛି, ଗୋଟେ ରୁମ୍ରେ ରୋଷେଇ ବାସ ଖାଇବା ସେଇଠି ସବୁ ଆମର, ସେଇଠି ସବୁ ଆମର। ଏଇ ସରପଞ୍ଚ ବା ପିଓ କ'ଣ କହୁଛନ୍ତି? ଆପଣ କାହିଁ ଘର ମିଳୁନି? ନା ସେମାନେ ତ କହିଲେ କହୁଛନ୍ତି ଏଇ ଆସିବ ଏ ମାସରେ ନାହିଁ, ଆର ମାସକୁ ଆର ମାସକୁ ନାହିଁ ଆର ମାସକୁ, ସେମିତି ତ ଆମେ ଇଏ ବଢ଼େଇ ବଢ଼େଇ ଚାଲିଛୁ। କାହିଁ କେମିତି କହୁଛନ୍ତି ଭାବୁଛନ୍ତି? କେମିତି ଜାଣିବି? ଇଏ ପଇସା ପତ୍ର ଖୋଜୁଛନ୍ତି କି? ପଇସା ପତ୍ର ଖୋଜୁଛ? ପଇସା ପତ୍ର ଯଦି ଦେବା ତାହେଲେ ସାଙ୍ଗେ ସାଙ୍ଗେ ଘର ଆସିବ, ନ ପଇସା ନହେଲେ ନାହିଁ ଘର, ଆଉ କିସ କରିବ? ଆମର ହାତରେ ସେମିତି ପଇସା ପତ୍ର ନାହିଁ, ଆମେ କେଉଁଠୁ ଆଣିବା? ଆମେ ତ ଖଟିଲେ ଖାଉଛି ନହେଲେ ନାହିଁ, ଏଇ 70-80 ବର୍ଷ ହେଇଗଲା, ଏମାନେ କେଉଁ ଖଟିକି ନା ପଇସା ଦେବେ ଯେ ଘର କରିବେ କେଉଁଠି? କେତେ କଷ୍ଟ ଦୁଃଖ, କେତେ କଷ୍ଟ ଦୁଃଖରେ ଆମେ ରହିଛେ ଏଠି। ଝିଅ ଝିଅ ଆସିଲେ ବି ମାନେ ଅଧଘଣ୍ଟେ ରହିପାରୁନି, ଯେମିତି ସକାଳେ ଆସିଲେ ସନ୍ଧ୍ୟା ଆମେ ସନ୍ଧ୍ୟା ପଳେଇ ଯାଉଛନ୍, ରହିବେ କେଉଁଠି? ଆମେ ତ ଜାଗା ନାହିଁ, ଜାଗା ଥିଲେ ଆମେ ଘର କରିପାରୁନି, ଆମେ କିସ କରିବୁ? ପଟା ଅଛି, ପଟା ଅଛି, ପଟା ଅଛି, ତଥାପି ଘର ମିଳିପାରୁନି, ମୋ ଘର ମିଳିପାରୁନି, ଆଉ କି କରିବା ଆମେ? ଆଜି ବି ଦାରିଦ୍ର୍ୟର ସୀମାରେଖା ତଳେ ଅନେକ ଗରିବ ଅସହାୟ ପରିବାର। ଏହି ବୃଦ୍ଧ ଦମ୍ପତି ପରିଣତ ବୟସରେ ଉପନୀତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘରେ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କର ପୁଅ ନାହିଁ, ଝିଅମାନଙ୍କୁ ବାହା ଦେବା ପରେ ଏବେ ଜୀବନର ଶେଷ ସମୟରେ ଆହାପଦେ କହିବାକୁ ପାଖରେ କେହି ନାହାନ୍ତି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଏ ନେଇ ହଳଦୀପାଳ ପଞ୍ଚାୟତର ସରପଞ୍ଚ ପିଓଙ୍କୁ ପଚାରିବାରୁ ସେ ଅନୁଧ୍ୟାନ କରି ସେମାନଙ୍କ ଆବାସ ଯୋଜନାରେ ଘର ପ୍ରଦାନ କରିବେ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ବୃଦ୍ଧ ଦମ୍ପତିଙ୍କୁ ଆବାସ ଯୋଜନାରେ ଘର। ଯେଉଁ ହଳଦୀପାଳ ପଞ୍ଚାୟତର ବିଛେନ୍ଦ୍ର ବେହେରା ଆଉ ସୁରେନ୍ଦ୍ର ବେହେରା ସୁରେଶ ବେହେରା ଦୁଇ ଜଣ ପରିବାର ନିଜସ୍ୱ ଘର ନାହିଁ, ବାରମ୍ବାର ଆପ୍ଲାଏ କରିଛନ୍ତି ପୂର୍ବରୁ ଘର, ଯାହାକି ନୂପ ଘରେ ଜଣେ ଆଶ୍ରୟ ନେଇ ରହୁଛନ୍ତି। କ'ଣ କହିବେ କେବେ ମିଳିପାରିବ? କେବେ ମିଳିପାରିବ ମୁଁ ସେଇଟା ଠିକ୍ କହିପାରିବିନି। ଏଇ ମୁଁ ତ 3 ମାସ ହେଲା ଜଏନ୍ କରିଛି ଓ ଦେଖିବି, ସେଇଟା ନିହାତି ସାର୍ଙ୍କୁ ଜଣେଇକିନା ହେଇପାରିବ ଚେଷ୍ଟା କରିବି। ପ୍ରଶାନ୍ତ କୁମାର ସିଂ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ହଳଦୀପାଳ ଯିବି।
এই আট দিন হল নয় করে জয়েন করেছি এবার গোটে সব হলদিপাল পঞ্চায়েতের গোটে অভিযোগ আসছে সুরেশ বেহেরা ও বিচ্ছেন্দ্র বিচ্ছেন্দ্র বেহেরা দুইজন অছন্তি দম্পতি সেমানে নিজস্ব ঘর নাই আচ্ছা 70-75 বর্ষ অধিকা হলানি সেমানে লোক ঘরে আশ্রয় নেই রহুছেন এই 10-15 বর্ষ হল তাঁকে বহু থেকে এপ্লাই কলেন কিন্তু ঘর মিলি পাবে না কোণ কহবে আর কেবে মিলিপার না দেখুন আপনার যে নাটা কহিলেন মু তো জানি না মু বুঝি কি কহবি কোণ হয়েছি কোণ নাই তাকে যদি সে যদি প্রকৃত ইনকোয়ারি পরে জনা পড়ব যে সে ইলিজিবল তাহলে আমি ব্লক বিডিও কহবু কিন্তু অনলাইনে তাঁর না এন্ট্রি হয়ে পড়ব সে চেষ্টা করব কেতে শীঘ্র আপনার শীঘ্র মানে ধরুন আপনার তো আজ মু তো জানুছি মতো না বি সমস্ত চিনি না মু জানলা পরে এই 5-6 দিন ভিতরে তাকে ইনকোয়ারি করে রিপোর্টটা দেবি স্যারঙ্ক ময়ূরভঞ্জ জেলার দিনেশ কুমার সেঠীঙ্ক রিপোর্ট সকাল খবর।